ଦେଖିବ ତ, ଏଇଠି ବି ସମାଳେ ଲାଗିଥିଲେ। ଦେଖନ୍ତୁ ତା ଦାଗ ଥବ ଏଇଠି, ଏଇ ମାନଙ୍କରେ ଏଇ। ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା ଆମ ବାରି ବଗିଚା। ତ ବହୁତ ଦିନ ହେଲା ଆମ ବାରି ବଗିଚା ବି ଦେଖିନି। ସାଙ୍ଗମାନେ, ଚାଲନ୍ତୁ, ଆଜି ଆମ ବାରି ବଗିଚା ଦେଖିବା। ସାଙ୍ଗମାନେ, ଏବେ ଆମ ଚାଲ ବାରି ବଗିଚା ଦେଖିବା। ତ ସାଙ୍ଗମାନେ, ଏଇଠୁ ଆମର ହୁଏ ବାରି ବାରି ଆରମ୍ଭ। ତ ଦେଖିବ ତ, ବହୁତ ଗଛ ଅଛି। ତ ଏରା ଏରା ସବୁ ଆମର ବଡ଼ ଘର ଗଛ ସବୁ ଲଗେଇଛନ୍ତି। ଭଣ୍ଡା ଗଛ ଆଉ କଦଳୀ ଗଛ ଅଛି, ଛୋଟ ଛୋଟ କଦଳୀ ଗଛ, ଗୋଟେ ବଡ଼ କଦଳୀ ଗଛ, ଆଉ ସେ ଯୋଉ ଯାହା ଅଛି କଳା ତୁଳସୀ ଗଛ, ଆଉ ଆମର ସବୁ ଅଛି ଏମିତି ସବୁ ଗଛ ବଡ଼ ଘର। ଆଉ ଏଇଟା ଅର ଗଛଟା ଶିବଙ୍କ ଲଗାଯାଏ, ଏଇଟା ସେପଟେ ଅଛି। ଆଉ ଆମର ଏପଟେ ସବୁ ଲାଗିଛି କ'ଣ? ଆମର ଏଇଟା ଭୁଷା ଗଛ ଲାଗିଛି। ଏଇଟା ଭୁଷା ଗଛଟା ବଡ଼ ଗଛଟା ଥିଲା, ତାକୁ ହଣା ହେଇଛି। ଆଉ ଆମର ଡାଳିମ୍ବ ଗଛ ଥିଲା। ଡାଳିମ୍ବ ଗଛ ଯେ ଡାଳିମ୍ବ ହେଉଛି, କିନ୍ତୁ କ'ଣ ଲାଭ? ମାଙ୍କଡ଼ ଖାଇ ଦେଉଛନ୍ତି, ନହେଲେ ନାହିଁ। ଏଡ଼େ ଏଡ଼େ ହବ ସେ, ଅଟୋମେଟିକ୍ ଝଡ଼ିଯିବ, କିଛି ଲାଭ ନାହିଁ। ତାପରେ ଏଠି ଆମର ଅଛି କ'ଣ କରିକି, ଏଇଟା ଆମର ବଢ଼ିଆଳ ଗଛ ଅଛି। ତ ବଢ଼ିଆ ଗଛ ସେମିତି ଯାହା ଅଛି, କେତେବେଳେ ଫଳ ବି ହେଉଛି ନା, ଫଳ ବି ହେଉଛି। ଦେଖିବ ଏଇଠି ଫଳ ବଢ଼ିଆଳ ଗୋଟେ ହେଇଛି ଏଠି, ଏଠି ଗୋଟେ, ଆଉ ଗୋଟେ ଏଇଠି ଗୋଟେ ଦେଖାଯାଉଥିବ। ଆଉ ତାପରେ କ'ଣ ଅଛି ଆମର ଏଇଠି? ଏଇଠି ଆମ ଗଛ ଯାହା ଅଛି, ଏଇଠି ଭୁଷା ଗଛରେ ଯେଉଁ ଫଳ ନୁହଁ କି, ଫଳ ପଡ଼ିକି ଆଉ ଗୋଟେ ଭୁଷା ଗଛ ହେଇଯାଇଛି। ଏଠି ପ୍ରବଳ ଭୁଷା ଗଛ ହେଉଛି, ସବୁ ହଣା ହେଇଯାଉଛି। ଆଉ ଏଇଟା ଭଣ୍ଡା ଗଛ, ଏଇଗୁଟା ମୁଁ ଲଗେଇଥିଲି ସାଙ୍ଗମାନେ। ତ ଏଇଟା ବହୁତ ବର୍ଷ ହେଇଗଲା ସାଙ୍ଗମାନେ, ପାଖାପାଖି କେତେ, ସେଇ 4-5 ବର୍ଷ ହେଲାଣି ଏଇଟା ଲାଗିବାର। ବହୁତ ବିରାଟ ବଡ଼ ଗଛ, ଏବେ ଯାହା ଫଳ ହେଉନି ଆଉ, ବହୁତ ବର୍ଷ ହେଲାଣି ନା, ବୁଢ଼ା ହେଇଗଲାଣି ଗଛଟା। ତ ଲାଗିଥିଲା। ତାପରେ ଏଠି ଆମର ଲାଗିଛି ସପୁରୀ ଗଛ, ମାନେ ପଡ଼ିଥିଲା ସାଙ୍ଗମାନେ। ଏଠି ସବୁ ମାନେ ପତ୍ର ତ ପଡ଼ିଛି ନା, ସବୁ ଅଳିଆ ମଳିଆ ହେଇଛି। ଏ ଦିନଟା ଦିନେ ସଫା କରିଦେବାର ହବ ଆମେ। ଆଉ ଦେଖିପାରୁଥିବେ, ଏଇଠି ଆମର ଅଛି ଏଇଟା ଲଙ୍କା ଗଛ। ଲଙ୍କା ଗଛଟା ଆମର ଏଇଠି ଲାଗିଥିଲା, ମାନେ ମନକୁ ହେଇଥିଲା ନାଳ ପାଖରେ। କିନ୍ତୁ ଏଇଟା ବାବା ଆଣିକି, ବାବା କହିଲେ, "ବାବା, ଏଇଠି ଲଗେଇ ଦିଅ।" ତ ବାବା ଆମର ଲଗେଇଦେଲେ ଆଉ ପାଣି ଫାଣି ଦିଆ ହେଇଥିଲା ଆଉ ଲଙ୍କା ବି ହଉଥିଲା। କ'ଣ କରିବା, ସିଏ ଆଇଲା, ଗାଈ ଆଇଲା, ଶେଷ ଚୋବେଇ ଖାଇଦେଲା। ତାପରେ ଆମର ଏଠି ସପୁରୀ ଗଛ ଅଛି। ସପୁରୀ ଏଇ ଗଛରେ ହେଇଯାଇଥିଲା, ଏଇ ଗଛରେ ହେଇଯାଇଥିଲା, ହେଲେ ବି ମରିନି ଯାଏଁକେ। ଆଉ ଏଇ ଗଛରେ ହେଇନି, ଏଇଟା ହବ, ତାପରେ ହେଲେ ଫଳ ହବ। ତାପରେ ସେମାନେ ଆହୁରି ଏଠି ଆମର ଅଛି ଭୁଷା ଗଛ ଯାହା ମାଳ ମାଳ ହେଇଛି, ଆଉ ଦେଖିପାରୁଥିବେ। ଆଉ ଆମର ଏଠି ଅଛି ଆମ କଦଳୀ ଗଛ। ଏଇଠି ବି ଫଳ ହେଉଛି ନା। ଏବେ ଏଇ ଏଇ ଗଛରେ କାନ୍ଧି ପଡ଼ିଆ ଯାଉଛି। ଏ କାନ୍ଧି ପଇଲାଣି ବୋଧେ। ହଁ ସାର୍, କାନ୍ଧି ଗୋଟେ ପଇଲାଣି ବୋଧେ। ହଁ, ପଡ଼ିଛି, ପଡ଼ିଛି। ଦେଖୁ ସାର୍ ଏଠି, ହଁ, କାନ୍ଧି ଗୋଟେ ପଇଲାଣି, ଦେଖିପାରୁଥିବେ। ଶଳା ସାର୍, ମୁଁ ଏଇଟା ଜାଣିନି ଶଳା, ଭିଡ଼ିଓ କଲା ଆଗ ଦେଖିଲେ କଦଳୀ କାନ୍ଧି ଗୋଟେ ପଇଲାଣି। ତାପରେ ଏଠି ଯାହା କଦଳୀ ଗଛ ହେଇଛି, ପିଲା ଗଛ, ଏଇଟା ଯେତେବେଳେ ସରିବ ତାପରେ ଏଇଟା ହେଇପାରେ, ଏଇଟା ବଡ଼ ହେଲେ। ସାର୍, ଦେଖନ୍ତୁ, ଭଲ ବି ଦେଖୁଛି। ଏଇଠି ବହୁତ କଦଳୀ ଗଛ ହେଇଛି। ତାପରେ ଆମର ଆହୁରି ଅଛି କ'ଣ, ଯେମିତି ହେଇଗଲା ଏଠି ଗୋଟେ ଆମର ଜାମୁକୋଳି ଗୋଟେ ଅଛି। ଜାମୁକୋଳି ଗଛ, ବିରାଟ ବଡ଼ ଜାମୁକୋଳି ଅଛି। ଦେଖାଉନି, ରହିଥା, ମୁଁ ଦେଖୁଛି ଭଲରେ। ଦେଖ ସେମାନେ, ବିରାଟ ବଡ଼ ଜାମୁକୋଳି ଗଛ ଅଛି। ତାପରେ ଏଠି ଗୋଟେ ବଢ଼ିଆଳ ଅଛି, ଛୋଟିଆ ବଢ଼ିଆଳ ଗଛ। ଏଠି ଫଳ ହଉନି, ହଉଥିଲା ଯେ ଏବେ ମାନେ ଭାଙ୍ଗିକି ହଣା ହେଇଛି, ହଣା ହେଇଛି, ସେଥିପାଇଁ ହଉନି ଆଉ ବଢ଼ିଆଳ। ଆଉ ଏଇ ଗଛ ଯାହା ବଢ଼ିଆଳ କେତେବେଳେ ଏମିତି ହେଉଛି, କ'ଣ ନାହିଁ ଏମିତି ଆଉ। ତାପରେ ଏଠି ଅଛି ଆମର କଇଁଆ ଗଛ ଗୋଟେ ଅଛି, ବଡ଼ ବିରାଟ ବଡ଼ କଇଁଆ ଗଛ ଦେଖିବାକୁ, ବିରାଟ ବଡ଼। କିନ୍ତୁ ସାମାନେ, କଇଁଆ ଗଛ ଯେଉଁ ହଉନି କି, କଇଁଆ ଗଛ ମାନେ କଇଁଆ ଖାଉନାହାନ୍ତି। ସାର୍, ଚାହିଁଲେ ଆପଣମାନେ ଆସିପାରିବେ, କଇଁଆ ନେଇପାରିବେ, କିଛି ନାହିଁ। ମାଙ୍କଡ଼ ଖାଇ ଦେଉଛନ୍ତି, ଆମେ ତ ଖାଉନି ଏମିତି। କଇଁଆରେ ବହୁତ କଇଁଆ ହେଇଛି ଏବେ, ଦେଖିବାକୁ ବହୁତ ପାଖାପାଖି ଡାଲାଟରେ ଡାଲାଟରେ ହବ। ଆଉ ଆମର ଜାମୁକୋଳି ସେମିତି, ଜାମୁକୋଳି ଯଦି ହବ ଆମେ ଖାଇବୁନି, ମାଙ୍କଡ଼ ଖାଇଦେବ। ବହୁତ ଜାମୁକୋଳି ହେଉଛି, ଏ ଛୋଟ ଜାମୁକୋଳି। ଆଉ ଗୋଟେ ବର୍ଷ ମାନେ କେମିତି ଗୋଟେ କେମିତି ହେଇଗଲା ବଡ଼ ଜାମୁକୋଳି, ମୁଁ ବି କାବା ହେଉଛି। ଛୋଟ ଗଛ ତ କେବେ ବଡ଼ ହବନି, ସେତେ ବଡ଼ ହେଇଥିଲା। ଆଉ ଯାହା କଇଁଆ ହେଇଛି, କଇଁଆ ମାନେ ପାଚିଲେ ଆଜ୍ଞା ଆଉ ରହୁନି। ମାନେ ପାଚିଲା ଭିତରେ ଧର ଆଉ ମାସେ ଅଛି ନା, ମାସେ ଭିତରେ ସେ ମାନେ ମାଙ୍କଡ଼ କଞ୍ଚାରେ କଞ୍ଚାରେ ଚୋବେଇ ଦେଉଛନ୍ତି। ଏବେ ମାଙ୍କଡ଼ ଆସିଥିଲେ, ଯାହା ଏଠି ପଡ଼ିଛି କଇଁଆ ସବୁ ମାଙ୍କଡ଼ ମାଙ୍କଡ଼ ଖାଇକି ପକେଇଛନ୍ତି। ଆଉ ଯାହା ଆସିବେ କେତେବେଳେ ପୁରା ଏମିତି ହେଇକି ଶେଷ କରିଦେବେ। 2 ମାସ ଆଉ ଲାଗିବନି, 2 ମାସ ପରେ ଆଉ କଇଁଆ ଥବନି। ତ ସେମାନେ ଚାହିଁଲେ ନେଇପାରିବେ, ଆଉ ଜାମୁକୋଳି ବି ନେଇପାରିବେ। ଜାମୁକୋଳି ଟିକେ ଟିକେ ହେଇ ସେରା ଲାଭ ନାହିଁ। ଆଉ ସାଙ୍ଗମାନେ, ଆମ ବଡ଼ ଘର ହରିକି ୱାଉ ଗଛ, ଏଇଟା ବିରାଟ ବଡ଼ ୱାଉ ଗଛ ଆମର ବି ହେଇଛି। ତ ଏଥିରେ ଫଳ ହେଉଛି, ଏଠି ବେଶୀ ହେଉନି। ଏଇଟା ଆମ ୱାଉ ଗଛଟା, ଏଇଟା ନାଳ ମଝିରେ ହେଇ ଯାହା ଟିକେ ଅବାଗିଆରେ ଉଠି ଯାଇଛି ଗଛଟା। ନାଇଁ, ଲଗେଇଥିଲେ ବୋଧେ, ଲଗେଇଥିଲେ, ଲଗେଇଥିଲେ ତ ଲଗେଇଛନ୍ତି ବଡ଼ ବାପା ଆଉ ଆମ ବାବା ଲଗେଇଛନ୍ତି। ଏଇଟା ଲଗେଇଥିଲେ ଯେ ଏଇଟା ଫଳ ହେଉନି ବେଶୀ, ଏଇଟା ଯାହା ଯେମିତି ଫଳ ହେଉଛି। ଆମ୍ବ ଗଛ, ଆମ୍ବ ଏଇଥିରେ ହେଉନି ଏ ଯାଏଁକେ। ଆରେ, ଛୋଟିଆ ଆମ୍ବ ଗଛଟା ଯାହା ହେଇଛି, ଟିକେ ବଡ଼ ହେଲେ ନ ହବ, ନହେଲେ ଏବେ କଣ ହବ? ଏଇଟା ଦେଖନ୍ତୁ, ଆମର ସପଟା ଗଛ। ତ ଏଇଟା ଛୋଟିଆଟେ ଥିଲା ସେମାନେ, ଏଇଟା ପୁରା ପୁରା ଛୋଟିଆଟେ ଥିଲା। ତ ଏବେ ବିରାଟ ବଡ଼ ହେଇଗଲାଣି। ପାଖାପାଖି ଏଇଟା ହେଲାଣି 3-4 ବର୍ଷ ହେଲାଣି ଗଛଟାକୁ। ଦେଖିବ, ପାଖାପାଖି କେତେ, 10 ଫୁଟ ହବ ଏଇ ଗଛଟା। କିନ୍ତୁ ଏ ଯାଏଁ ଫଳ ହେଇନି। ଏ ବାଉଁଶ ଗଛ ଏଠି ଅଛି, ବିରାଟ ବଡ଼ ବାଉଁଶ ଗଛ ପାଖେ ବିରାଟ ବଡ଼ ହେଇଛି। ଆଉ ଗୋଟେ ଥିଲା, ମାନେ ବହୁତ ଇଆଡ଼େ ମାଡ଼ିଥିଲା, ସବୁ ସବୁ କଟାକଟି ହଣା ହେଇଗଲାଣି। ଗଣେଶ ପୂଜା ନ ହୁଅନା ସବୁ, ତ ଗଣେଶ ପୂଜା ନେଲେ ଆଉ କୁଆଡ଼େ ରହିବ? ତ ସବୁ ଯାହା ଆସୁଛନ୍ତି ଗଣେଶ ପୂଜା ନ ହୁଅନ୍ତି। ଆଉ ସେମାନେ ଏଇଟା କମେଣ୍ଟରେ କୁହନ୍ତୁ ଏଇଟା କେଉଁ ଗଛ, ଏଇଟା ମୁଁ ବି ଜାଣିପାରୁନି ଏଇଟା ଭଲରେ। ଏଇ ଗଛଟା କୁହନ୍ତୁ ଏଇଟା କ'ଣ, କେଉଁ ଗଛ କେଜାଣି, ମନେ ପଡ଼ୁନି ଏଇଟା ଭଲରେ। ଏଇଠି ଗୋଟେ ହେଇଛି ଆଉ ଏଇଠି ଗୋଟେ ମନକୁ ହେଇଛି। ଏଇଟା ତା ପାଖରେ ଯେଉଁ ସପଟା ଗଛ ପାଖରେ ଗୋଟେ ହେଇଛି। ଆଉ ଏଇଟା ଏଇ ଗଛ ଦୁଇଟା ଆଉ ଜାଣିପାରୁନି, ଟିକେ କମେଣ୍ଟ ସାର୍ ନିଶ୍ଚିତ କୁହନ୍ତୁ। ଆଉ ସେମାନେ ଏଠି ବି ଗୋଟେ ହେଇଛି ଆଉ ଗୋଟେ ଏଇଠି। ଏଇଟା କେଉଁ ଗଛ କେଜାଣି, ଦେଖନ୍ତୁ ଭଲ ଦେଖୁଛି, ଦେଖନ୍ତୁ ଏଇଟା କେଉଁ ଗଛ ଭଲରେ ଜାଣି ହେଉନି ଏଇଟା କ'ଣ। ପତ୍ରଟା ଦେଖନ୍ତୁ, ପତ୍ରଟା ଏମିତି ଅଛି, ମାନେ ଆମର ଯେମିତି କ'ଣ କୁହନ୍ତି ୟା ଭଳିଆ ପତ୍ରଟା ଦେଖାହେଉଛି, ଆମର ଆମ୍ବ ପତ୍ର, ଆମ୍ବ ଗଛ ପତ୍ର ଭଳିଆ ଦେଖାହେଉଛି, କିନ୍ତୁ ଆମ୍ବ ଗଛ ନୁହଁ। ସେମାନେ ଏମିତି ସବୁ ବଗିଚା ଅଛି ଯାହା, ଆଉ କଇଁଆ ଗଛ ଯାହା ଅଛି, କଇଁଆ ତ ପ୍ରବଳ। ସେମାନେ ଦେଖିବେ, ଦେଖନ୍ତୁ ବହୁତ କଇଁଆ ହେଇଛି, ବହୁତ କଇଁଆ ଦେଖାହେଉନଥିବ ଭଲରେ, କିନ୍ତୁ ବହୁତ କଇଁଆ ହେଇଛି। ତ ମାଙ୍କଡ଼ ଆଉ 2 ମାସ ପରେ ଆଉ ଥବନି ସବୁ, ଏବେ ଆସିନାହାନ୍ତି। ମାଙ୍କଡ଼ ଆସିବାନି ସବୁ ଶେଷ କରି ଯିଏ। ଆଉ ଜାମୁକୋଳି ତ ହେଇନି, ଆଉ ଜାମୁକୋଳି ହବ କେବେ? ରଜ ଆଡ଼ିକି ହବ, ରଜ ଆଗରୁ 15 ଦିନ ଆଗରୁ ହେଇଥିବ। ଲିମ୍ବ ଗଛ ବିରାଟ ବଡ଼ ଲିମ୍ବା ଗଛ, ସେମାନେ ଦିନଟେ ଲାଗି ପଡ଼ି ସବୁ ସଫା କରିବାକୁ ପଡ଼ିବ ଏରା ସବୁ, ନହେଲେ ହବନି। ଏରା ସବୁ ସଫା ହବ। ସେମାନେ ଏଇଟା ସବୁ ସଫା ଥିଲା, ସେମାନେ ଏଇଟା ସବୁ ସଫା ଥିଲା। ଆଉ କିନ୍ତୁ କ'ଣ ହେଲା, ସେମାନେ ଯେ କାମ ଯେଉଁ ହେଲାନି କି, ଯେଉଁ ଆମର ଘର କାମ ଟିକେ ହେଲା, ସେଥିପାଇଁ ମାନେ ଏବେ ଘର କାମ ହେଇନି, ଯାହା ସେମିତି ଅଛି। ତାପରେ ଯେଉଁ ହେଲା ଏଇ ସବୁ ପଥର ନିଆ ହେଲା, ତଡ଼ା ହେଲା, ଦେଖିପାରୁଥିବେ। ଏଇଠି ଲାଇନ୍ ଥିଲା ଏମିତି, ଏତେ ଉଚ୍ଚା ଥିଲା, ଏତେ ଉଚ୍ଚାର ପାଖାପାଖି 3 ଫୁଟର ଉଚ୍ଚାରେ ଥିଲା, 3-4 ଫୁଟର। ତାପରେ ସବୁ ପଥର ନିଆ ହେଇଗଲା। ଆଉ ତାର ଏମିତି ହେଇକି ଅବାଗିଆ ହେଇକି ସବୁ ପଥର ଢିମାରେ ପଡ଼ିଯାଇଛି। ଆଉ ଅଖା ପକା ସବୁ କଢ଼ା ହବ, ଯାହା ସଫାସୁଫି ହେଲେ ଏଇଠି ଆମର ଲଗେଇବା ଲଙ୍କା ଗଛ ଲଗେଇବା। ଲଙ୍କା ଗଛ ହବ ଯେ ତାକୁ ବାଡ଼ କରିବାକୁ ପଡ଼ିବ। ଲଙ୍କା ସବୁ ଶାଗ ଫାଗ ହବ ଯେ ସବୁ ବାଡ଼ ନ କଲେ ଗାଈ ତ ଦେଖିପାରୁଥିବେ ସେ ନଣ୍ଡା କରିଦେଲା। ଆଉ ଏଥିରେ ଲଙ୍କା ହେଇଥିଲା, ସେ ଗାଈ ସବୁ ଚୋବେଇକି ଶେଷ। ଆଉ ଏଠି ଗୋଟେ କଖାରୁ ଗଛ ହେଇଥିଲା, ସାଙ୍ଗ ଦେଖିପାରୁଥିବେ, ବିରାଟ ବଡ଼ କଖାରୁ ଗଛ ହେଇଥିଲା। କିନ୍ତୁ କ'ଣ ହବ, ଆଇଲା ଗାଈ, ତା ଗାଈର ଗୋଡ଼ରେ କ'ଣ ଲାଖି ହେଇଥିବ, ଭିଡ଼ିକି ପଳେଇଲା, ଆଉ ଶେଷ। କଖାରୁ ବି ଫୁଲ ହେଉଥିଲା, ପତ୍ର ବି ହେଉଥିଲା। ଏବେ 5-6 ଦିନ ହେଲା, ଆଉ କ'ଣ କରିବା, ଯାହା ବଡ଼ ଘରେ ସବୁ ଅଛି। ଆଉ ଆଉ ଏଇଟା ଆମର ଟଗର ଗଛ ଅଛି, ଟଗର ବଡ଼ ଟଗର ଫୁଲ। ଆଉ ଏଠି ଗୋଟେ କଳା ତୁଳସୀ ଗଛ ଅଛି ସାଇଡ଼୍ରେ ମାଡ଼ି ଯାଇଛି, ଏଠି ଗୋଟେ ଆଉ ସେଇଠି ଗୋଟେ ଅଛି, 3ଟା କଳା ତୁଳସୀ ଗଛ। ଆଉ ସପୁରୀ ଗଛ ଅଛି, ଏସବୁ ଯାହା ଅଛି। ଆଉ ଆଉ ଏସବୁ ଆଉ ସବୁ ମାନେ ଇଏ ହେଇଗଲାଣି ତ, ଆଉ ସବୁ ପତ୍ର ତ ପଡ଼ିକି ଅଳିଆ ହେଇଗଲାଣି। ୟାଙ୍କର ବି ସଫା ହବ, ବଡ଼ ଘର ସଫା କରିବେ। ଆଉ ଗୋଟେ ହେଇଗଲା, ଆଉ ଗଛ ଗଛ ଗୋଟେ ଛାଡ଼ିଦେଲି। ଆମର ଏଇଟା ଅଛି ସଜନା ଗଛ, ତ ଏଇଟା ବଡ଼ ଘର ସଜନା ଗଛ। ଏଇଟା ମାନେ କ'ଣ ହେଇଛି ଇଏ ନାହିଁ, ମାନେ ଇଏ ହେଇଗଲାଣି, ଶୁଖିଗଲାଣି। ତ ବିରାଟ ବଡ଼ ଥିଲା ଏଇଟା, ଶୁଖିକି ସବୁ ଗଲାଣି। ମାନେ ସଅଁବାଳି ଗଛ, ସଅଁବାଳି ତ ଲାଗି ହେବନି, କ'ଣ କରିବା, ଯାହା ସଅଁବାଳିଆ ଲାଗୁନି ସେ ସଫା। ଆଉ ସଅଁବାଳି ତ ହେଲା ଗଲା। ଆଉ ଏଠି ବି ସେମାନେ ଦେଖିବ ତ, ଏଇଠି ବି ସଅଁବାଳି ଲାଗିଥିଲେ, ଦେଖନ୍ତୁ ତା ଦାଗ ଥବ ଏଇଠି, ଏଇ ବାନାରେ, ଏଇ ବାନାରେ ସଅଁବାଳି ଲାଗୁଥିଲେ। ଏଇ ବାନା ନା କେଉଁଠି ଲାଗିଥିଲେ ଗୋଟେ ବର୍ଷ, ସେମାନେ କୁହନ୍ତୁନି, ସେମାନେ ଗୋଟେ ବର୍ଷ ଲାଗିଥିଲେ ଏମିତି ସଅଁବାଳିଆ, ମାନେ ପାଖାପାଖି 200ଟା କି ପାଖାପାଖି ଏମିତି ସଅଁବାଳିଆ ହେବେ, ମାନେ କୁହନ୍ତୁନି। ଜାମୁକୋଳି ଗଛରେ ଲାଗିଥିଲା, ଅଲଗା ବା ଲାଗିଥିଲେ। ତାକୁ ଆମର ବାବା ନା ଜେଜେ ବାବା ନେଲେ, ବାବା ନେଇକି ସେଇଠି ଢାଳିକି, ସେ ଆମର ବାଉଁଶ ଢାଳିକି ଗୋଟେ କ'ଣ କଲେ, ଗୋଟେ କ'ଣ ଜଣାପଡ଼ିବ, ଜାଣି ହେଲାନି କିଛି, ମନେ ନାହିଁ। ସେ ବହୁତ ବର୍ଷ ହେଲାଣି, ସେମାନେ ପାଖାପାଖି 5 ବର୍ଷ ତଳେ ହେଇଥିଲା, ତ ଆଉ କ'ଣ ମନେ ପଡ଼ିବ କି? କିନ୍ତୁ ମୋର ମନେ ଅଛି ସଅଁବାଳିଆ ଗଛ ଲାଗିଥିଲେ, ଯାହା ଏଇଠି ଆମର ପ୍ରବଳ ଲାଗିଥିଲେ ପୁରା। ସେମାନେ ମାନେ ପାଖାପାଖି ଏଇଠୁ ପୁରା ଏଇ ଯାକ ପାଖାପାଖି 2-3 ଫୁଟ ହବ ଲାଗିଥିଲେ, ମାନେ କୁହନ୍ତୁ ସାର୍ ପ୍ରବଳ ଏଡ଼ିକି ଏଡ଼ିକି ଲାଗିଥିଲେ ଯାହା ସଅଁବାଳିଆ। ଏମିତି ସବୁ ଅଛି ଗଛ ବାରି, ତ ସଫାସୁଫି ହେଇନି, ସଫାସୁଫି ହବ ଯାହା। ଆଉ ଆଉ ଗୋଟେ ରହିଗଲା ଫୁଲ ଗଛ ଆମର, ଏଇଟା ଯେଉଁ କାହାଳି ଭଳିଆ ହେଇଥିବ ଏଇ ଫୁଲ, କଳାରେ ଆଉ ଗୋଟେ ଧଳା ଥାଏ, ସେ ସେଇଟା ଗୋଟେ ଫୁଲ, ମାନେ ଫୁଲ ହେଇନି ଏବେ, ଫୁଲ ହବ। ତାର ସେମାନେ ଆଉ ଗୋଟେ ଏଇଠି ଫୁଲ ଗଛ ଲାଗିଛି, ଆମ ବାବା ଲଗେଇଥିଲେ। ତ ଏଇଟା କେଉଁ ଫୁଲ ହେଇଯାଏ ମୁଁ ଜାଣିପାରୁନି, ବାବା ମୋତେ ପଚାରିନି ଏଇଟା କେଉଁ ଫୁଲ ଜାଣି, ଗୋଟେ ଏଇଟା ଫୁଲ କି କ'ଣ କି ଜାଣି ହେଉନି, ଏଇଟା ଫୁଲଟା ହିଁ ହେଇଥିବ। ତ ଦେଖିବ ଏଇଟା ପୁରା ହେଇଗଲା ଏବେ କେତେ ମୋ ସାଇଜ୍ରେ ହେଇଗଲା, 6 ଫୁଟ ହେଇଗଲା, 6 ମୋଠୁ ଉଚ୍ଚା। ଆଉ ଏଠି ତୁଳସୀ ଗଛ ଲାଗିଛି, ଏଠି ଗୋଟେ ବି ଇଏ ଲାଗିଛି ତୁଳସୀ, ତୁଳସୀ ତ ମାଳ ମାଳ ଆମ ବାରିପଟେ ପ୍ରବଳ ମାଳ ମାଳ ଖାଲି। ଏଠି ଅର ଗଛ ବି ଲାଗିଛି, ଗୋଟେ ପଥର ଇଏ ହେଇଛି ଦେଖିପାରୁଥିବେ। ଆଉ ବାଉଁଶ ଗଛ ତ ବିରାଟ ବଡ଼ ବାଉଁଶ ଗଛ, ଆଉ ଦେଖିପାରୁଥିବେ ପୁରା ପ୍ରବଳ ବଡ଼ ଗଛ ଦେଖିଲେ। ଆଉ ଅର ଗଛ ତ ଦେଖିଲେ ଏଇଠି ଅର ଗଛ, ବିରାଟ ବଡ଼ ଅର ଗଛ ହେଇଛି, ଶିବ ପାଖରେ ଲାଗେ ନା ଏଇ ଫୁଲ। ଏମିତି ସବୁ ଯାହା ଅଛି। ସେମାନେ ବାରି ବଗିଚା ତ ଦେଖିଲେ ଆମର ଯାହା ସେମିତି ଅଛି, ଗଛ ଗଛ ଲାଗିଛି। ଆଉ ସଫାସୁଫି ହେଲେ ଆଉ ଗଛ ଲଗେଇବେ, ଶାଗ ଫାଗ ଲଗେଇବେ ସବୁ। ହଉ ସେମାନେ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ, ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।